ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆଉ ମୁଁ ସ୍ମାଇଲ୍ ଖୋସଲା। ମୁଁ ଏ ପ୍ରଥମ କରି ଏ ଭିଡ଼ିଓ ବନାଉଛି ଆଉ ମୁଁ କିଛି ମେସେଜ ବନାଉଛି, ଯାହାକି ଏ ବାକ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକଙ୍କ ଠାରେ ପହଞ୍ଚି ପାରିବ ଆଉ ସେ ବାକ୍ୟ ଦେଇ ଅନେକ ଲୋକ ପରିବର୍ତ୍ତନ ହେଇପାରିବେ, ଏ ବାକ୍ୟ ମାଧ୍ୟମ ଦେଇ ଚାଲିପାରିବେ। ଆଉ ମୁଁ ପ୍ରଥମ କରି ଏ ଭିଡ଼ିଓ ବନାଉଛି। ଆପଣ ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ମୋର ଏ ଭିଡ଼ିଓ ବନାଇବାର ଟପିକ୍ ହେଉଛି, ଏ ଭିଡ଼ିଓର ଟପିକ୍ ହେଉଛି, ମନ୍ଦ କାଳରେ ଆମମାନେ କିପରି ଜୀବନଯାପନ କାଟିବା। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ମନ୍ଦ କାଳରେ କିପରି ଜୀବନ କାଟିପାରିବ, ସେ ନିମନ୍ତେ ପ୍ରଥମରେ କ'ଣ ଜ୍ଞାନୀ ଭାବରେ ଆଚରଣ କରିବାର ଅଛି। ଜ୍ଞାନୀ ଭାବରେ, ଏଇ ମନ୍ଦ କାଳରେ ଆମେ ଜ୍ଞାନୀ ଭାବରେ ଆଚରଣ କରିବା, ଜ୍ଞାନୀ ଭାବରେ ଆମେ ବ୍ୟବହାର କରିବାର ଅଛି। ତ ସେଇ ଜ୍ଞାନ କୋଉଠୁ ଆସିଛି, କୋଉଠୁ ଆସିବ? ହେଉଛି ସେ ଜ୍ଞାନ ହେଉଛି ଆମକୁ ପରମେଶ୍ୱରଙ୍କର ବାକ୍ୟରୁ ଆସୁଅଛି। ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟରୁ ଆସୁଅଛି। ଯିଏ ପରମେଶ୍ୱରଙ୍କର ବ୍ୟବସ୍ଥା ପଢ଼େ ନାହିଁ, ସେ କେବେ ମଧ୍ୟ ଜ୍ଞାନୀ ଭାବରେ ଆଚରଣ କରିବ ନାହିଁ। ଅଜ୍ଞାନୀ ଭାବରେ ଆଚରଣ କରିବ ସେ। କ'ଣ ଅଜ୍ଞାନୀ କାହାକୁ କୁହାଯାଏ? ଯିଏକି ନିଜ ନିଜର ପାଇଁ ଚିନ୍ତା କରିବ, ଖାଲି ନିଜେ ପାଇଁ। ସେ ନିଜ ନିଜର ଇଚ୍ଛାରେ ସେ ଚାଲିବ। ସେ କାହାର କଥା ମାନବ ନାହିଁ, ନା ପରିବାରର କଥା, ନା ପ୍ରଭୁର କଥା, ନା କାହାର କଥା। ସେ କାହାର କଥା ମାନବ ନାହିଁ। ନିଜେ ନିଜର ସବୁ କିଛି ଭାବ। ସେ ଯୋଉଟା କଲେ ମତେ କିଏ କିଛି କହିବା ଲୋକ ନାହିଁ, କେହି କଲେ କିଛି କହିବା ଲୋକ ନାହିଁ। ମାତ୍ର ପରମେଶ୍ୱର ଦେଖାଉଛନ୍ତି ଉପରେ, ସେ କ'ଣ କରୁଛି କ'ଣ ନାହିଁ, ମତେ କିଏ ଦେଖବା ଲୋକ ନାହିଁ ବୋଲି ଭାବି ସେ ମନ ଇଚ୍ଛା ଭୁଲ କାମ ବି କରିଦେଉଛି। କିନ୍ତୁ ପରମେଶ୍ୱର ସବୁ ଦେଖାଉଛନ୍ତି। ଯେ କି ନିଜେ ନିଜର ପାଇଁ ଚିନ୍ତା କରିବ ଆଉ ନିଜେ ଖାଇବି, ନିଜେ ପିଇବି, ନିଜେ ମରବି, ନିଜେ ଖାଇ ପିଇ ମରବି, ଏଇଟା ଏକା ଚିନ୍ତା କରିଥାଏ ସେ, ଯେ କି ଅଜ୍ଞାନୀ, ସେ ଜାଣିପାରେ ନାହିଁ। ଜ୍ଞାନୀ କାହାକୁ କୁହାଯାଏ କହୁଛି ଏବେ। ଜ୍ଞାନୀ ହେଉଛି ଯିଏ କି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବ, ଅନ୍ୟକୁ ପ୍ରେମ କରିବ, ଅନ୍ୟକୁ ସାହାଯ୍ୟ କରିବ। ଜଣେ ଅସୁବିଧାରେ ଥିଲେ ତାକୁ ସାହାଯ୍ୟ କରିବ। ଆରେ, ସେଇ ଲୋକ ହେଉଛି ଗୋଟେ ଜ୍ଞାନୀ। ଆହୁରି ଏଇ ଏଇ ମନ୍ଦ କାଳରେ ନାକି କ'ଣ ହବ? ଖରାପ କାର୍ଯ୍ୟ ବେଶୀ ହେଉଛି। ଶୈତାନ ଭୟଙ୍କର କାମ କରୁଥାଉଛି। କିନ୍ତୁ ପ୍ରଭୁ ଅଛନ୍ତି। କ'ଣ କରିବେ? ଆମକୁ ସେ ଶୈତାନ ଠାରୁ ଅଲଗା ରଖିବେ ସେ। ଆମେ ଜ୍ଞାନୀ ପରି ଆଚରଣ କରିବା ଅଛି। କ'ଣ କରିବା ଅଛି? ଆମେ ଜ୍ଞାନୀ ଭାବରେ ଆଚରଣ କରିବା ଅଛି ଏ ମନ୍ଦ କାଳରେ। କେମିତି ଜ୍ଞାନୀ ଭାବରେ ଆଚରଣ କରିବା ଆମେ? ପରମେଶ୍ୱରଙ୍କର ବାକ୍ୟକୁ ପଢ଼ବା, ପରମେଶ୍ୱରଙ୍କର ବ୍ୟବସ୍ଥାକୁ ପଢ଼ବା। ସେ ବାକ୍ୟ ପଢ଼ିଲେ ହିଁ କ'ଣ ହବ? ଆମେ ଗୋଟେ ଜ୍ଞାନୀ ଭାବରେ ଆଚରଣ କରିପାରିବୁ। ଆମେ ଶତ୍ରୁର ଶତ୍ରୁ ଆମର କିଏ ଅଟନ୍ତି? ଶୈତାନ। ଶୈତାନ ଆମର ଶତ୍ରୁ ଅଟେ। ହେଲେ ସେ ଶତ୍ରୁ ଠାରୁ ଆମକୁ ଦୂର ରହିବାର ଅଛି ବୋଲେ ପରମେଶ୍ୱରଙ୍କର ବାକ୍ୟ ମାନିବାକୁ ପଡ଼ିବ। ଏ ମନ୍ଦ କାଳର ଖରାପ କାର୍ଯ୍ୟ, ମନ୍ଦ କାର୍ଯ୍ୟ, ଯେତେ ସବୁ ପାପର କାର୍ଯ୍ୟ ଅଟେ, ସେଠାରୁ ଆମକୁ ଦୂର ରହିବାକୁ ପଡ଼ିବ। କିଏ ଦୂରରେ ରଖିବ ଆମକୁ? ଏ ବାଇବେଲ ବାକ୍ୟ। ଆମେ ବାଇବେଲ ପଢ଼ିଲେ କ'ଣ ହବ? ଆମେ ଦୂରରେ ରହିପାରିବୁ ମନ୍ଦ କାର୍ଯ୍ୟରୁ। ଏ ଖରାପ କାର୍ଯ୍ୟ, ଏ ସାଂସାରିକ ମନ୍ଦ କାର୍ଯ୍ୟରୁ ଦୂରରେ ରହିପାରିବୁ। ଶୈତାନ କେବେ ଚାହେଁ ନାହିଁ ସେ ଭଲ ପଥରେ ଆସୁ ବୋଲି। ଶୈତାନ ଖରାପ କାର୍ଯ୍ୟରେ ନେବାକୁ ଚାହୁଁଛି। କିନ୍ତୁ ସେ ଶୈତାନ ଠାରୁ ଆମକୁ ଦୂର ରହିବାର ଅଛି ବୋଲେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ମାନିବା ହେଲେ ଆମେ ଦୂର ରହିପାରିବା ଆଉ ମନ୍ଦ କାଳରେ ଆମେ ସୁରକ୍ଷିତ ଭାବରେ ରହିପାରିବା। ଏଇ ମନ୍ଦ ଜଗତରେ ଆମେ ସୁରକ୍ଷିତ ରହିପାରିବା। ସେଥି ନିମନ୍ତେ ଆମେ କ'ଣ କରିବା? ପରମେଶ୍ୱରଙ୍କର ବାକ୍ୟ ପଢ଼ବା। ସେ ବାକ୍ୟ ପଢ଼ିଲେ ହିଁ ଆମେ କ'ଣ ହେଇପାରିବା? ଗୋଟେ ଜ୍ଞାନୀ ଭାବରେ ଆଚରଣ କରିପାରିବା। ଜ୍ଞାନୀ ଅନ୍ୟର ଚିନ୍ତା କରିବାର, ଅନ୍ୟର ଉପକାର ଚିନ୍ତା କରିବା। ନିଜ ନିଜର ପାଇଁ କେବେ ଭାବବା ନାହିଁ, ଖାଲି ନିଜେ ଆଗେ କରିବି। ଆମେ ଅନ୍ୟର ଉପକାର ଚିନ୍ତା କରିବା। ଆମେ ଅନ୍ୟର ସାହାଯ୍ୟ କରୁଥିଲେ ପରମେଶ୍ୱର ଆମକୁ ସାହାଯ୍ୟ କରନ୍ତି। ଏ କଥା ମନେ ରଖ। ଆମେ ଅନ୍ୟର ସାହାଯ୍ୟ କଲେ, ଗୋଟେ ଗ୍ଲାସ ପାଣି ମିଶା ଅନ୍ୟ ଲୋକ ଦେଇଥିବା ବୋଲେ ପରମେଶ୍ୱର ତାର ଫଳ ନିଶ୍ଚୟ ଦେବେ। ହାଲେଲୁୟା। ତ ଦ୍ୱିତୀୟ ବିଷୟ ହେଉଛି, ସମୟର ଆମେ ସତ୍ ସତ୍ ବ୍ୟବହାର କରିବାର ଅଛି। ଆମେ ସମୟ, ଟାଇମ୍ ଟିକେ ମିଳୁଛି, କିଛି ନାହିଁ, କିଛି ହେବ ନାହିଁ, ଆମେ ଭାବିଥାଉଛୁ କିଛି ନାହିଁ। ସମୟକୁ ଆମେ ବେକାର ବ୍ୟର୍ଥ କରିଦେଇଥାଉଛୁ। ସମୟକୁ ଆମକୁ ବେକାର ନଷ୍ଟ କରିଦେଇଥାଉଛୁ ଆମେ। ଯେ କି ବାଇବେଲ ପଢ଼ବାର ଅଛି ତ, ହୋ ପଢ଼ବି, ଟାଇମ୍ ଅଛି ତ, ସନ୍ଧ୍ୟାରେ ପଢ଼ିଦେବି, ଏବେ ଟିକେ ଗଡ଼ିଥିବି, ଏବେ ଟିକେ ଶୋଇଥିବି, ଟାଇମ୍ ତ ଅଛି, ପରେ ପଢ଼ିଲେ ବି ହେବ। ଏମିତି ସେ ଟାଇମ୍ ଆଇଲେ ମିଶା ଆମେ ହଏ କାଲିକୁ ପଢ଼ିବି, ଆଜି ଥାଉ ତା, କାଲିକୁ ପଢ଼ିବି, କାଲି ପଢ଼ିଲେ ହେବ ନାହିଁ କି, ଏମିତି ଭାବିଥାଉଛୁ। ଆମର ମନରେ ଅନେକ ପ୍ରକାର ଏଇ ଚିନ୍ତା ଆଣିଥାଏ। କିଏ? ଶୈତାନ ସେଟା। ସେଥିପାଇଁ ଆମକୁ ସମୟକୁ ମଧ୍ୟ ଆମେ ସତ୍ ସତ୍ ବ୍ୟବହାର କରବାର ଅଛି, ଶୈତାନକୁ ଆଉଟ୍ କରବାର ଅଛି। କାରଣ ସେ ଚାହେଁ ନାହିଁ କେବେ ପ୍ରଭୁ ଠାରେ ଯାଉ ବୋଲି ଶୈତାନ। କିନ୍ତୁ ଆମେ ନିଜେ କ'ଣ କରବାର ଅଛି? ବାଇବେଲ ପଢ଼ବି ତ ପଢ଼ବି, ଜିଦ୍ କରି ବାଇବେଲ ପଢ଼ବାର ଅଛି, ଡେଲି ବାଇବେଲ ଧ୍ୟାନ କରବାର ଅଛି, ବାଇବେଲ ଧ୍ୟାନ କରବାର ଅଛି, ପ୍ରଭୁଙ୍କର ମାନେ କାର୍ଯ୍ୟରେ ଆଗକୁ ବଢ଼ବାର ଅଛି। ମାନେ କ'ଣ କରବାର ଅଛି? ପ୍ରାର୍ଥନା କରବାର ଅଛି, ପ୍ରାର୍ଥନା କରବାର ଅଛି। ପ୍ରାର୍ଥନା ବିନା କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ପ୍ରାର୍ଥନା କରବା ଯେ ଶୈତାନ ଆଉଟ୍ ହବ, ଦୂର ରହିବ। ଆମ ସମୟକୁ ଗୋଟେ ମୁହୂର୍ତ୍ତ ଦେବାକୁ ପଡ଼ିବ। ଆମେ ସମୟ ଖାମ ଖିଆଲ ନେଲେ ହବନି। ଆମେ ସମୟର ସତ୍ ସତ୍ ବ୍ୟବହାର କରିବାକୁ ପଡ଼ିବ। ଟିକେ ସମୟ ମିଳୁଛି ବୋଲେ ଆମେ ପ୍ରଭୁଙ୍କ ଠାରେ ରହିବାର ଅଛି। ତୁମେ କାମ କର, ଯୋଉ ସମୟରେ କର, କିନ୍ତୁ ପ୍ରଭୁଙ୍କୁ ମନରେ ରଖ, ପ୍ରାର୍ଥନା କର। ହେଲା, ଯେତେବେଳେ ସମୟ ମିଳୁଛି, ସେ ସମୟରେ ତୁମେ ବାଇବେଲ ପଢ଼, ବାଇବେଲ ବାକ୍ୟ କାଢ଼ବ, ପଢ଼ବ। ଦେଖ, ପ୍ରଭୁଙ୍କର ଆଶୀର୍ବାଦ ତୁମର ଉପରେ କେମିତି ବର୍ଷିବ। ଆଉ ତୃତୀୟ ବିଷୟ ହେଉଛି ଆତ୍ମାରେ ପୂର୍ଣ୍ଣ ହୋଇ କ'ଣ କରବ? ଜୀବନ କାଟିବ ଆତ୍ମାରେ। ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କ ଠାରେ ପୂର୍ଣ୍ଣ କରିବେ। କେବେ ଆମେ ଯେବେ ନାକି ଆମେ ପରମେଶ୍ୱରଙ୍କ ଠାରେ ଲାଗି ରହିବା, ପରମେଶ୍ୱରଙ୍କ ଠାରେ ଆଣ୍ଠୁ ଭାଙ୍ଗବା, ପ୍ରାର୍ଥନା କରିବା, ତାଙ୍କର କାର୍ଯ୍ୟରେ ଆଗକୁ ବଢ଼ବା, ନିଜ ନିଜର କ'ଣ କରବାର ଅଛି, ସମର୍ପିତ କରିବା ପରମେଶ୍ୱରଙ୍କ ଠାରେ, ତେବେ ଯାଇକରି ଆମେ କ'ଣ ହେଇପାରିବୁ? ଆମେ ଆତ୍ମାରେ କାର୍ଯ୍ୟ ପୂର୍ଣ୍ଣ ହେଇପାରିବୁ। ଆମେ ଆତ୍ମାରେ ପୂର୍ଣ୍ଣ ହେଇକିନା ପରମେଶ୍ୱରଙ୍କ ଠାରେ ବଢ଼ିପାରିବୁ। ପବିତ୍ର ଆତ୍ମାର ପୂର୍ଣ୍ଣ ଆମେ ବଢ଼ିପାରିବୁ, ଅଭିଷେକରେ ପରିପୂର୍ଣ୍ଣ କରିଦେବୁ। ସେଥିପାଇଁ ମୋର ଅନୁରୋଧ, ଆପଣ ସମସ୍ତେ ବାଇବେଲ ପଢ଼ନ୍ତୁ। ଏଇ ମନ୍ଦ କାଳରେ ଆମକୁ ସତର୍କ ରହିବାକୁ ପଡ଼ିବ ଆର୍ ସମୟର ସତ୍ ସତ୍ ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ମୋର ଏ ଭିଡ଼ିଓରେ ଯଦି କିଛି ଶିଖିପାରିଲେ ତ ମୁଁ ବହୁତ ଖୁସି। ଏ ଭିଡ଼ିଓ ଦେଇ ଅନେକ ଲୋକ ମଧ୍ୟ କ'ଣ ହେଇଥିବେ, ମାନେ ଅନେକ ଅନେକଙ୍କୁ ପସନ୍ଦ ହେଇଥିବ ଆଉ ଏ ବାକ୍ୟ ମଧ୍ୟ ଯଦି ଲୋକ ଚାଲିପାରିବେ। ମୋର ଯଦି କୌଣସି ପ୍ରକାର ମେସେଜ କହିବାର ଭୁଲ ଥିଲେ ମୋତେ କ୍ଷମା କର। ଆଉ ମୁଁ ପ୍ରଥମ କରି ବନାଇଛି। ଆଉ ଏ ଚ୍ୟାନେଲକୁ ଆପଣ ସମସ୍ତେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ।